ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ ଅପରାହ୍ନ ତିନିଟାରେ ଦଶମ ଓ ଦ୍ୱାଦଶ ରେଜଲ୍ଟ ବାହାରିବା ନେଇ ସୂଚନା ମିଳିଛି ଆଇ ସି ଏସ୍ ଇ ଏବଂ ଆଇଏସ୍ସି ୱେବ୍ସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ କରୋନା ପାଇଁ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଉପରେ ପ୍ରଭାବ ପଡ଼ିବା ସହ ପରୀକ୍ଷା ଫଳକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଆଶଙ୍କା ରହିଛନ୍ତି ଅନେକ ପରୀକ୍ଷାଙ୍କୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ସରକାରଙ୍କ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି କହିବାକୁ ଗଲେ ପିଲାଙ୍କ ଭବିଷ୍ୟତ ଉପରେ କରୋନା ପ୍ରଭାବ ପକାଇଛି ନମ୍ବର ଦୁଇ ରାଜ୍ୟରେ ମଦ ଦର କମିବ ରାଜ୍ୟ ସରକାରଙ୍କ ସୋସିଆଲ କୋଭିଡ଼୍ ଫି ପଚାଶ ପ୍ରତିଶତରୁ ପନ୍ଦର ପ୍ରତିଶତ ଖସାଇ ଦେଇଛନ୍ତି ବିଭିନ୍ନ ବ୍ରାଣ୍ଡରେ ଏଫ୍ଏମ୍ ଏଫ୍ଏଲ୍ରେ ଆଇଏମ୍ ଏଫ୍ଏଲ୍ ବୟାନ ୱାନ୍ରେ ଆଇଡି ମଦ ଉପରେ ରାଜ୍ୟ ସରକାରଙ୍କ ସର୍ବଦାକ ଖୁଚୁରା ଦର ଏମ୍ଆର୍ ପି ପନ୍ଦର ପ୍ରତିଶତ ଦରରେ ବୃଦ୍ଧି କରିଛନ୍ତି ସେହିପରି ମଦ ଗୁଡ଼ିକର ନୂତନ ଦର ଶୁକ୍ରବାର ଠାରୁ ଲାଗୁ କରାଯିବ ଓଡ଼ିଶାରେ ପାନୀୟ ନିଗମ ୱେବସାଇଟ୍ରେ ୱେବ୍ସାଇଟ୍ଟିରେ ଡବ୍ଲୁ ଡବ୍ଲୁ ଓ ଏସ୍ ବି ସି ଡଟ୍ ଡଟ୍କମ୍ ଡଟ୍ ଇନ୍ରେ ନୂତନ ମଦ ଦର ଉପଲବ୍ଧ ହେବ ଏନେଇ ଗୁରୁବାର ଅବଦାରୀଙ୍କୁ ବିଭାଗ ପକ୍ଷରୁ ବିପତ୍ତି ପ୍ରକାଶ କରାଯାଇଛି କରୋନା ମହାମାରୀ କଟକଣା ଯୋଗୁଁ ଦୀର୍ଘ ଦେଢ଼ ମାସ କାଳ ମଦ ଦୋକାନ ବନ୍ଦ ରହିଥିଲା ମେ ଚବିଶ ତାରିଖରେ ସରକାରଙ୍କ ମଦ ଅନଲାଇନ୍ରେ ବିକ୍ରି କରିବାକୁ ଅନୁମତି ଦେଇଥିଲେ ଏହାପରେ ଜୁଲାଇ ପହିଲାରୁ କାଉଣ୍ଟରରେ ବିକ୍ରି କରିବାକୁ ଅନୁମତି ଦେଇଥିଲେ ନମ୍ବର ତିନି ଓଡ଼ିଶାରେ ସୁସ୍ଥ ହେଲେ ରେକର୍ଡ଼ କରୋନା ଭାଙ୍ଗିଲା ପୂର୍ବ ରେକର୍ଡ଼ ଆଜି ରାଜ୍ୟରେ ଆଉ ଚାରିଶହ ଏକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଗୋଟିଏ ଦିନରେ ଆଜି ସର୍ବାଧୁକ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା ସାତ ହଜାର ଚାରିଶହ ସାତ ଛୁଇଁଲା ଆଜି କରୋନା ସଂସ୍ଥ ହୋଇଥିବା ମଧ୍ୟରୁ ସର୍ବତୁକ ଗଞ୍ଜାମ ଜିଲ୍ଲାରୁ ଦଶ ଜଣ ଥିବାବେଳେ ଗଜପତି ଜିଲ୍ଲାରୁ ଛଅସ୍ତରି ଜଣ କଟକ ଜିଲ୍ଲାରୁ ବୟାଳିଶ ଜଣ ଯାଜପୁର ଜିଲ୍ଲାରୁ ବତିଶ ଜଣ ଦେବଗଡ଼ ଜିଲ୍ଲାରୁ ଉଣେଇଶ ଜଣ କୋରାପୁଟ ଜିଲ୍ଲାରୁ ଅଠର ଜଣ ଖୋର୍ଦ୍ଧା ଜିଲ୍ଲାରୁ ପନ୍ଦର ଜଣ ବରଗଡ଼ ଜିଲ୍ଲାରୁ ଚଉଦ ଜଣ ଭଦ୍ରକ ଜିଲ୍ଲାରୁ ଚଉଦ ଜଣ ବାଲେଶ୍ୱର ଜିଲ୍ଲାରୁ ବାର ଜଣ କେନ୍ଦୁଝର ଜିଲ୍ଲାରୁ ଦଶ ଜଣ ମାଲକାନ ଜିଲ୍ଲାରୁ ଦଶ ଜଣ ଜଗତସିଂହପୁର ଜିଲ୍ଲାରୁ ନଅ ଜଣ ଝାରସୁଗୁଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ ସାତ ଜଣ ଲେଖାଏଁ କନ୍ଧମାଳ ଜିଲ୍ଲାରୁ ଛଅ ଜଣ ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ପାଞ୍ଚ ଜଣ ଲେଖାଏଁ ଓ ନବଙ୍ଗପୁର ଜିଲ୍ଲାରୁ ଚାରିଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ତିନି ଜଣ ଓ ଢେଙ୍କାନାଳ ଜିଲ୍ଲାରୁ ଦୁଇ ଜଣ କରୋନା ଆକ୍ରାନ୍ତରେ ଆଜି ସୁସ୍ଥ ହୋଇଛନ୍ତି ଏନେଇ ରାଜ୍ୟ ସରକାର ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ନମ୍ବର ଚାରି ସଂସ୍କୃତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ଶୂନ୍ୟ ହୋଇ ରହିଥିବା କାରଣରୁ ମୌସୁମୀ ଜନିତ ବର୍ଷା ପ୍ରଭାବ ଅନୁଭୂତ ହେଉନାହିଁ ଏହା ପରିସ୍ଥିତି ଦକ୍ଷିଣ ଓଡ଼ିଶା ଏବଂ ସତଲଙ୍ଗନା ଅଞ୍ଚଳରେ ସମୁଦ୍ର ପୂର୍ବତନ ତିନି ଦଶମିକ ଏକ କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣବଳ ଷ୍ଟ୍ରପ ଲାଇନ୍ ସୃଷ୍ଟି ହୋଇଛି ଫଳରେ ଏହା ପ୍ରଭାବରେ ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାକୁ ନେଇ ଆଜି ଅପରାହ୍ନ ଭୁବନେଶ୍ୱର ସ୍ଥିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ପକ୍ଷରୁ ଜାରି ଏକ ସୂତର୍କ ସୂଚନା ଜାରି କରାଯାଇଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ସମ୍ବଲପୁର ଦେବଗଡ଼ ଅନୁଗୁଳ କେଉଁଝର ମୟୂରଭଞ୍ଜ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନମ୍ବର ପାଞ୍ଚ କୋଭିଡ଼ ନାଇଣ୍ଟିନ୍କୁ ବିଚାର କରି ବୁଧବାର କ୍ୟାବିନେଟ୍ର ଅନେକ ପଦକ୍ଷେପ ଅନୁମତି ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କରିଛନ୍ତି ଏବଂ କ୍ୟାବିନେଟ୍ର ଗୋଟିଏ ବଡ଼ ନିଷ୍ପତ୍ତି ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କିମ୍ବା ଉଜ୍ଜଳ ହିତକାରୀଙ୍କ ପାଇଁ ପି ଏମ୍ ଜିକେ ୱାଇର ଲାଭ ଗ୍ରହଣ କରିବାର ସମୟ ସୀମା ବୃଦ୍ଧି କରିବ ପି ଏମ୍ ଜିକେ ୱାଇର ଉଜ୍ଜ୍ୱଳ ଅଧୀନରେ ପି ଏମ୍ ୟୁ ୱାଇରେ ହିତକାରୀଙ୍କ ପାଇଁ ଏପ୍ରିଲ ଏକରୁ ତିନି ମାସ ପର୍ଯ୍ୟନ୍ତ ମାଗଣାରେ ରିଲିଫ୍ ଦେବାକୁ ନିଷ୍ପତ୍ତି ହୋଇଛି ଏହି ସମଗ୍ରରେ ଏକ ଜୁଲାଇରୁ କାର୍ଯ୍ୟକାରୀ ହେବ ସମିଶ୍ରିତ ସେଠାରେ ପ୍ରାୟ ସାତ କୋଟି ଚାଳିଶ ହଜାର ଉଜ୍ୱଳା ହିତକାରୀ ଅଛନ୍ତି ଏବଂ ପି ଏମ୍ ଜେକେୱାଇ ଉଜ୍ଜଳା ଚୁଆନ ଅଧୀନରେ ସେମାନଙ୍କୁ ତିନୋଟି ସିଲିଣ୍ଡର ଦେବାକୁ କେନ୍ଦ୍ର ପ୍ରତିଶ୍ରୁତି ଦେଇଛି ଯାହା ବିଶ୍ୱରେ ଚୁଆନରେ ଅଧିକ ଲାଭ ପାଇବେ ଗରିବ ତଥା ଅଭାବୀ ବ୍ୟକ୍ତିଙ୍କ ପାଇଁ ସୁରକ୍ଷା ଜାଲା ଯୋଗାଇ ପାଇଁ ମୋଦି ସରକାର ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଜୁଆରେ ରିଲିଫ୍ ପ୍ୟାକେଜ୍ ଘୋଷଣା କରିଥିଲେ ଏଥିରେ ପ୍ରଧାନମନ୍ତ୍ରୀ ଉଜ୍ୱା ଜୁଆରେ ଅଧୀନରେ ଏଲ୍ପିଜି ଯୋଗାଣ ହୋଇଛି ଗରିବ ପରିବାରଙ୍କ ପାଇଁ ରିଲିଫ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା ନମ୍ବର ଛଅ ଦିନକୁ ଦିନ ସହରରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି ଏପର୍ଯ୍ୟନ୍ତ ହାତ ଗଣିଲେ କିଛି ସଂକ୍ରମିତ ଛାଡ଼ିଦେଲେ ପ୍ରାୟ ସମସ୍ତ ସ୍ଥାନୀୟ ସଂକ୍ରମଣ ଓ ଶିକାର ହୋଇଥିବା ସିରକାରୀଙ୍କ ପାଇଁ ରିପୋର୍ଟ ଜଣାପଡ଼ିଛି ତେବେ ଜିଲ୍ଲା ତଥା ସହର ସ୍ଥାନୀୟଙ୍କୁ ନେଇ ସଂକ୍ରମଣକୁ ରୋକିବା ସହିତ ସାମାଜିକ ଦୂରତା ରକ୍ଷା ଓ କରୋନା ମୁକାବିଲାକୁ ଆହୁରି ମଜବୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆସନ୍ତା ଏକତିରିଶ ପର୍ଯ୍ୟନ୍ତ ସନ୍ଧ୍ୟା ପାଞ୍ଚରୁ ସକାଳ ଛଅଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ନିର୍ଦ୍ଦେଶ ଜାରି କରାଯାଇଛି ସେହିପରି ସହରରେ ହାତଶାଳ ପଢ଼ାରେ ସ୍ଥାନୀୟ ସଂକ୍ରମଣ ଯୋଗୁଁ ଏପର୍ଯ୍ୟନ୍ତ ଚାଳିଶ ଜଣ ଉଦ୍ଧାରକରଣ ସଂକ୍ରମିତ ହୋଇଥିବା ବେଳେ ନିକଟସ୍ଥ ଠିକାଦାର ପଢ଼ାରେ ଗତକାଲି ମଧ୍ୟ ରୋଗୀ ସ୍ଥାନୀୟ ସଂକ୍ରମଣରେ ସଂକ୍ରମିତ ହୋଇ ସରକାରଙ୍କ ରିପୋର୍ଟରୁ ପ୍ରକାଶ ପାଇଛି ବେଳେ ଆଜି ଏହିସବୁ ପ୍ରୟୋଗ ଆଉ କିଛି ରୋଗୀ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଇଛି ନମ୍ବର ସାତ ସିଆର୍ ବ୍ୟାଙ୍କର ସହର ପ୍ରତିଷ୍ଠା ରାଣା କୁପ୍ରେଜରୁ ପଚିଶ ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ବର୍ତ୍ତମାନ ନିର୍ଦ୍ଦେଶରେ ଇଡି ଆଣ୍ଟିମନି ଇରାନ୍ର ଆଇନ ଅଧୀନରେ ଇ ଡି ଏହି ସମ୍ପତ୍ତି ଜବତ କରିଛି ଏହା ସହ ପ୍ରବର୍ତ୍ତନ ନିର୍ଦ୍ଦେଶରେ ଦିଓନା ହାଉସ୍ଫୁଲ୍ ଫାଇନାନ୍ସର ଲିମିଟେଡ଼୍ ପି ଏଚ୍ ଏଫ୍ଏଲ୍ର ପ୍ରମୋସନ୍ର କପିସ୍ ଏବଂ ଧୈର୍ଯ୍ୟଂଶ ୱାଧିନର ସମ୍ପତ୍ତି ଜବତ କରିଛି ପ୍ରିଫେରେସନ୍ ଅଫ୍ ମିନ୍ ଇରାନ୍ର ଆଇନ পি এমএমস এই দুইঙ্ সম্পত্তি জবত হয়েছি সেয়ার ব্যাঙ্ক মামলার এই তিন জনক অভিযোগ রয়েছে এমান বিধে মামলা চালছি রাণা কাপুর এবং পরিবার মালকানগিরে থিবা মুম্বাই দিল্লি ইরান অ্যান্ড ইউনি মোট এগারো কোটি টঙ্কার সম্পত্তি ইট জবৎ করেছি নম্বর আট যদি আপন মানে এসবিআই গ্রাহক তেমনি এই ଖବର ଆପଣଙ୍କ ପାଇଁ ଅଟେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ ବି ଆଇ ନିକଟରୁ ଗ୍ରାହକଙ୍କୁ କିଛି ଜରୁରୀ ସୂଚନା ଦେଇଛି ଏହାକୁ କୁହାଯାଇଛି ଯେ ଗ୍ରାହକଙ୍କୁ କିଛି ଖାସ୍ ପରିସ୍ଥିତି ଟଙ୍କା ବାହାର କଲେ ଟ୍ୟାକ୍ସ ଦେବାକୁ ପଡ଼ିପାରେ ଆସନ୍ତା ଜାଣିଥିବା ଏହି ବିଷୟରେ ଯଦି ଆପଣଙ୍କ ବ୍ୟାଙ୍କ ଗ୍ରାହକଙ୍କ ବର୍ଷକରେ ନିଜ ଆକାଉଣ୍ଟରେ ଦୁଇ ଲକ୍ଷ ଟଙ୍କାରୁ ନଗଦ ଉଠାଉଛନ୍ତି ତେବେ ଟ୍ୟାକ୍ସ ଦେବାକୁ ପଡ଼ିପାରେ ଏହା ସହିତ ଗ୍ରାହକଙ୍କ ପାଇଁ ଯେଉଁମାନେ ଗତ ତିନି ବର୍ଷରେ କୌଣସି ଇନକମ୍ ଟ୍ୟାକ୍ସ ରିନୁଆଲ୍ ଫାଇନାନ୍ସରେ କରିନାହାନ୍ତି ଏବଂ ବାର୍ଷିକ କୋଡ଼ିଏ ଲକ୍ଷ କିମ୍ବା ଏଥିରୁ ଅଧିକ ନଗଦ ଉଠାଉ ନାହାନ୍ତି ଏହିପରି ଗ୍ରାହକଙ୍କୁ ଟିଡିଏସ୍ କଟି ନମ୍ବର ନଅ ଦୁଇ ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ କରୋନା ସଂକ୍ରମଣ ଯୋଗୁଁ ସମ୍ବଲପୁର ଜିଲ୍ଲାକୁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଆସନ୍ତା ଏଗାର ଓ ବାର ତାରିଖ ଦୁଇ ଦିନ ପୁରା ସଟ୍ଡାଉନ୍ ହେବ ଏହି ସମୟରେ ଜରୁରୀକାଳୀନ ସେବା ଆତ୍ମହତ୍ୟା ରହିବ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ନମ୍ବର ଦଶ ଅର୍ଥମନ୍ତ୍ରୀ ହରିଶ ରାଉ ବୁଧବାର ଦିନ ମହିପୁଏଲ ଗ୍ରାମରେ ଥିବା ମହିଳା ସେଲ୍ଫ ଗ୍ରୁପ୍କୁ ସେମାନଙ୍କ ବ୍ୟବସାୟ ବିସ୍ତାର କରିବାକୁ ସମସ୍ତେ ସହାୟତା କରିବେ ବୋଲି ଆହ୍ୱାନ ଦେଇଛନ୍ତି ଏଠାରେ ଥିବା ରିତୁ ବଜାରରେ ସେମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଡାଲି ଷ୍ଟୋର ଉଦ୍ଘାଟନ କରିବା ପରେ ସେ ଏହି କଥା କହିଥିଲେ ଏହି ଷ୍ଟୋର ଉଦ୍ଘାଟନ ପାଇଁ ହରିଶ ରାଓ ଏବଂ ସିଦ୍ଧୁପତିଙ୍କ ଅନ୍ୟ ସାଧାରଣ ପ୍ରତିଦ୍ୱନ୍ଦ୍ୱମାନେ ନିଜଠାରୁ ଡାଲି ଏକ ପ୍ୟାକ୍ କିଣିଥିଲେ ଏହି ଷ୍ଟୋର ଉଦ୍ଘାଟନ କରିବା ପରେ ସାମ୍ବାଦିକମାନଙ୍କ କଥାବାର୍ତ୍ତା କରି ମନ୍ତ୍ରୀ କହିଛନ୍ତି ଯେ ସିଧାପସିତ ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତି କିରଣ କରିବାକୁ ସରକାର ଆଗ୍ରହ କରିଛନ୍ତି ମହିଳାମାନେ ଦଶଲକ୍ଷ ଲୋନ୍ ଲୋନ୍ ନେଇଥିଲେ ଏବଂ ପିତାପିଲି ଗାଁରେ ଏକ ଭଡ଼ା ଘରେ ସେମାନଙ୍କର ଡାଲି ପ୍ରକ୍ରିୟାକୁ ୟୁନିଟ୍ ଆରମ୍ଭ କରିବା ପାଇଁ ପ୍ରତ୍ୟେକ କୋଡ଼ିଏ ହଜାର ଟଙ୍କା ବିନିଯୋଗ କରିଥିଲେ ମନ୍ତ୍ରୀ ସରପଞ୍ଚ ଏବଂ ଅନ୍ୟ ନେତାମାନେ ସେମାନଙ୍କୁ ଆର୍ଥିକ ଏବଂ ମୂଲ୍ୟଟ୍ରିକ୍ ସହାୟତା ପ୍ରଦାନ କରିଥିଲେ ବିବେକ ବର୍ଷରେ ସେମାନଙ୍କର ପ୍ରାୟ ତେଇଶ କିଲୋରେ ଲାଲ ଗ୍ରାମ ବିକ୍ରି କରିଥିଲେ ମହିଳାମାନଙ୍କୁ ସେମାନଙ୍କ ଉତ୍ସାହର ବଜାରକୁ ଉଷ୍ପ କରିବା ପାଇଁ ମନ୍ତ୍ରୀ ଶିଶୁ ବଜାରରେ ସେମାନଙ୍କର ଏକ ଷ୍ଟଲ ପ୍ରଦାନ କରିଥିଲେ ପିତାମାନଙ୍କ ମହିଳାମାନେ ବିଭିନ୍ନ ଓଜନରେ ପ୍ୟାକେଜ୍ ସମସ୍ତ ଡାଲି ବିକ୍ରି କରୁଛନ୍ତି